ତ ଏତ୍କି ଦେରି ଆଶା ଆମେ ଡାକଲାକେ ଆଇଲୁ ଯେ ତାକୁ ବହୁତ ବହୁତ ଧନ୍ୟବାଦ। କାଏ କାଏଟା ଉପରେ ହିଂସା ବେଶୀ ହେଲାନି, ବେଶୀ ଅଧିକ ଅଧିକ ବୋଲେ କ'ଣ କ'ଣ ବିଷୟରେ ହିଂସା ବେଶୀ ବେଶୀ? ବେଶୀ ହିଂସା ବୋଲେ ପଇସା ପତ୍ରକୁ ନେଇକରି ବେଶୀ ହିଂସା ହେଉଛି। ଆଉ ତାଙ୍କେ ଅଭାବ କରୁଛନ୍ତି, ସେଇ ହିସାବରେ ସେ ମନରେ ସେମିତି ହିଂସା ହେଉଛି। ହେଲେ ବି ଆମେ କାଏ କାଏ ବିଷୟରେ ଏ ଘର ପରିବାର ଭିତରେ କେମିତି କେମିତି ହିସାବ, କାଏ କାଏ ବିଷୟରେ ଏତେ ହିଂସା ହେଲାନି? ହିଂସା ବୋଲେ ଘର ଯାକର ଲୋକ ସବୁ ୟାର ହିଂସା ତାକେ, ତାର ହିଂସା ତାକେ ହେଇକରି ତ ସବୁ ଏମିତି ନଷ୍ଟ ପାର ହେଲାନି ଯେ କି ନିୟମରେ ଏଇଟା ଏତେ ହିଂସା ହେଲାନି? ଏ ହିଂସାଟା କେମିତି କଲେ କେମିତି ସମାଧାନ ହେଇପାରେ? ତୁଇ କାଏ କାଏଟା ପାଇଁ ହିଂସା ହେଲାନି, ତୁଇ ତ ଜାନବା ଶିଖିଥିଲୁ, କେମିତି କଲେ କେମିତି ହେଇସି ତୁଇ ବୁଝାଇ ଦେଖ। ହିଂସା ବୋଲେ ଏ ପଇସା ପତ୍ରକୁ ନେଇକିନା ହିଂସା ହେଉଛି। କାହିଁକି ବୋଲେ ଆଜିକାଲି ବେଶୀରୁ ବେଶୀ ପଇସା ପତ୍ର ମାଗିକିନା ଏମିତି ମଦ ପିଇବା ପାଇଁ ମାଗୁଛନ୍ତି। ତାପରେ ମଦ ପିଇକି ଆଇଲା ପରେ ଏମିତି ଘରେ ଖାଇବା ପିଇବାକେ ଟିକେ ଅସୁବିଧା ଥିବେ ବୋଲେ ସେ ଅଣ୍ଡ୍ରା ମଦ ପିଇକି ଆସି ଘରେ ମୋତେ ଭଲ ଭାତ ନାହିଁ, ଭଲ ତରକାରୀ ନାହିଁ, ଏମିତି ନାହିଁ, ସେମିତି ନାହିଁ, ତୋର ବାବା ଘରଲେ ଆଣିଲୁ, ଏମିତି ସବୁ କିଛି କହିକିନା ଏଇଟା ଗୋଟେ ହିଂସା, ପାରିବାରିକରେ ହିଂସା ହେଉଛି। ଆଉ ସ୍ତ୍ରୀକୁ ହେଲେ ସ୍ତ୍ରୀ ପଇସା ନଦେଲା ଦ୍ୱାରା ସେମାନେ ଝଗଡ଼ାଝାଟି ମିଶା ଘରେ ହେଉଛନ୍ତି, ଅଶାନ୍ତି ହେଇକିନା ସେ ଦ୍ୱାରା ବି ସେଇଟା ଗୋଟେ ହିଂସା ହେଉଛି। ତାରପରେ ମେନ୍ କଥା ହେଲା ସାହି ପଡ଼ିଶାରେ ଆସିକିନା ମିଶା ଝଗଡ଼ାଝାଟି କରୁଛନ୍ତି। ହେଲା ଭିତରକେ ଯଦି କିଏ ସାହି ପଡ଼ିଶା ଲୋକ ତାଙ୍କର ସହିତ ବୁଝାମଣା କରିବାକୁ ଆଇଲେ, ତାଙ୍କର ସହିତ ମିଶା ମଦ ପିଇକିନା ଝଗଡ଼ାଝାଟି କରୁଛନ୍ତି। ଏସବୁ ହିଂସା ହେଉଛି। ଆମେ ବୁଝାଉ ବୁଝାଉ ବୁଝୁନାହାନ୍ତି। ଆମେ ଜଣେକୁ ତ ହେବ ନାହିଁ। କାହିଁକି ବୋଲେ ଏବେ ଗାଁ ଗାଁକୁ ସେମାନେ ମଦ ପିଇକିନା ସ୍ତ୍ରୀ ପିଲାକୁ ମଦ ପିଇକିନା ଆସି ବାଡ଼ାବାଡ଼ି କରୁଛନ୍ତି। ଆଉ ତାପରେ କି ନାଇଁ ଘରଟୁକୁ ତଡ଼ି ମିଶା ଦେଉଛନ୍ତି। ଆହୁରି ତାକୁ କିଏ ବୁଝାଇବାକୁ ଗଲେ ସେ ବୁଝବେ ନାହିଁ। ତାଙ୍କେ ସେ ସାହି ପଡ଼ିଶାର ଲୋକ କିଏ କହିଲେ ବୋଲେ ତାଙ୍କୁ ଝଗଡ଼ାଝାଟି କରିବାକୁ ଯିବେ। ମଦ ପିଇକିନା ଆସିକିନା ଘରେ ଝଗଡ଼ାଝାଟି କରୁଛନ୍ତି, ସ୍ତ୍ରୀ ପିଲାକୁ ଘରଠୁ ତଡ଼ି ଦେଉଛନ୍ତି, ଭଲ ଖାଇବା ଭଲ ପିଇବା ଏସବୁ ମାଗୁଛନ୍ତି। ସେଇଟା ବି ହିଂସା ହେଉଛି ସେ ବିଷୟରେ। ଆଉ ସେ କି ନାଇଁ ଘରେ ଅଶାନ୍ତି ସବୁବେଳେ ରହିଯାଉଛି। ଏମିତି ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କେ ମାନେ ପାଠ ସାଠ ପଢ଼ାଇବାକୁ ବି ପଇସା ପତ୍ର ସଠିକ୍ ହେଉଛି। ସେ ବିଷୟରେ ମିଶା ମନକୁ ନେଇକିନା ଗୋଟେ ମିଟିଂ କରିବା। ଯଦି ତାହିଁରେ ବି ହେଉନାହିଁ ଏଇଟା ବନ୍ଦ ବୋଲେ ଆମେ ଆଉ ଥରେ ମିଶା ବୁଝାଇବା। ଆମେ ଜଣେ ତ ହେବ ନାହିଁ। କାହିଁକି ବୋଲେ ମା ଭାଇ ସବୁ ଯେ ଯେ ବୁଝବା ଲୋକମାନଙ୍କୁ ଧରିକିନା, ଦରକାର ପଡ଼ିଲେ ସରପଞ୍ଚ ମେମ୍ବରକୁ ମିଶା, ଆମର ୱାର୍ଡ଼ ମେମ୍ବର ସରପଞ୍ଚକୁ ମିଶା ଧରିକିନା ବୁଝାଇବା। ସେତିକିରୁ ହେଉନାହିଁ ବୋଲେ ଆମେ ଆଇନର ସହାୟତା ନେବା। ଆର୍ ଏ ଗାଁ ଗାଁରେ ମଦ, ମେନ୍ ହେଲା ଗାଁ ଗାଁରେ ମଦ ସ୍ୱଳ୍ପ ଏସବୁ ଯାକ ରହିଯାଉଛି ସେଟାର ବୋଲିକିନା ଏଇଟା ସବୁ ବନ୍ଦ ହେଉନାହିଁ। ମେନ୍ ହେଲା ଫାଷ୍ଟ ଆମେ ମଦ ବନ୍ଦ କରିବାକୁ ଚେଷ୍ଟା କରିବା, ଏସବୁ ଧୀରେ ଧୀରେ ବନ୍ଦ ହେଇଯିବ। ଯେ ମା ମାନେ ଅଛନ୍ତି ତାଙ୍କେ ବି ଆମେ ଡାକିବା, ତାଙ୍କର ସହିତ ଆମେ ମିଟିଂ କରିବା। ସେମାନଙ୍କର ହାତରେ ବେଶୀ କ୍ଷମତା ଅଛି। କାହିଁକି ବୋଲେ ସେମାନେ ସବୁବେଳେ ଯୋଗାଯୋଗ କରୁଛନ୍ତି, ଅପୁର ଲେବୁଲରେ ସେମାନେ ମିଶା ଅଛନ୍ତି, ଆମେ ଏକା ନାହିଁ ଏବେ କି ନାହିଁ। ତାଙ୍କର ସହିତ ଯଦି ଆମେ ଯୋଗାଯୋଗ କରିକିନା ମିଟିଂ କରିକିନା ଆମେ ଗାଁ ଗାଁକୁ ମଦ ବନ୍ଦ କରିଦେବା ବୋଲେ ପାରିବାରିକ ହିଂସା ସବୁଦିନ ପାଇଁ ବନ୍ଦ ହେଇଯିବ। ଯଦି ଆମକୁ ମାନବେ ନାହିଁ, ସେ ମା ମାନଙ୍କୁ ମାନବେ ନାହିଁ ବୋଲେ ଆମେ ସରକାରର ସହାୟତା ନେବା। ଆମେ ଏ ହିଂସାକୁ ଯେମିତି ହେଲେ ମିଶା ବନ୍ଦ କରିବା ଚେଷ୍ଟା କରିବା ନାହିଁ, ସବୁଦିନ ପାଇଁ ବନ୍ଦ କରିବା, ପାରିବାରିକରେ ଶାନ୍ତି ଆଣିବା। ତ ଏତ୍କି ଦେରି ଆଶା ଆମେ ଡାକଲାକେ ଆଇଲୁ ଯେ ତାକୁ ବହୁତ ବହୁତ ଧନ୍ୟବାଦ। ଆରି ଏସ୍ ଏଚ୍ ଜି ମା ମନକେ ମିଶା ମିଟିଂ ଡାକଲା ଦିନକେ ଆସିକରି ଆଇବାର ଅଛି। ଆହୁରି ଏମିତି ଚାର ପଦ ବୁଝାମଣା କରି ତାଙ୍କୁ ଆମେ ବୁଝାମଣା ସବୁ ଲୋକ ମିଶିକରି ବୁଝାମଣା କରି ଆମେ ରାସ୍ତାରେ ଆନବାର ଅଛି।